ଜୀବନ ଗୋଟିଏ ଅଙ୍କା ବଙ୍କା ରାସ୍ତା। ମଥା ଉପରେ ଜୀବନ ଜଞ୍ଜାଳର ବୋଝକୁ ଏହି ବଙ୍କା ରାସ୍ତାରେ ସଳଖ ଭାବେ ବୋହି ନେବାକୁ ପଡ଼ିବ। ସାଇକେଲ ପେଡାଲର ପୁନଃ ଚଳନ ଭଳି ଜୀବନର ଗତି ସମୟ ଚକ୍ରରେ ୟୁଟର୍ଣ୍ଣ ମାରିବ, ତଥାପି ମନେ ରଖିବାକୁ ପଡ଼ିବ ଯେମିତି ବାଲାନ୍ସ ବିଗିଡ଼ି ନଯାଏ। ଏ ଭିଡ଼ିଓଟିକୁ ବୁଝାଇବାକୁ ଆମ ପାଖରେ ଆଉ କୌଣସି ଶବ୍ଦ ନାହିଁ। ଜୀବନ ଭିତରେ ଦେଖିଲେ ଯାହା ଦିଶିଲା ତାହା ହିଁ ବର୍ଣ୍ଣନା କରିନେଲୁ। ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। କେହି ଜଣେ ଯୁବକ ନିଜ ମଥା ଉପରେ କିଛି ସାମଗ୍ରୀ ବହି ନେଉଛନ୍ତି। ବଙ୍କା ପଥରେ ସାଇକେଲର ହ୍ୟାଣ୍ଡେଲର ଦୁଇ ହାତକୁ ଶୂନ୍ୟରେ ଛାଡ଼ିଦେଇ ବୋଝ ଉପରେ ହାତ ଧୋଇଛନ୍ତି ଆଉ ଆଗକୁ ମାଡ଼ି ଚାଲୁଛନ୍ତି ତୀବ୍ର ଗତିରେ। ସେ କୌଣସି ପ୍ରଶିକ୍ଷିତ ଜିମ୍ନାଷ୍ଟ ଭଳି ଏ ତାଜୁବ କଲା ଭଳି କାର୍ଯ୍ୟଟି କରୁଛନ୍ତି। ଭିଡ଼ିଓଟି କେଉଁଟିକାର ତାହା ଜଣା ନାହିଁ, କିନ୍ତୁ ଏହା ଟ୍ୱିଟରରେ ବେଶ୍ କିଛି ଦିନ ହେବ ଭାଇରାଲ ହୋଇଥିଲା। ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଏହି ଭିଡ଼ିଓକୁ ଟ୍ୱିଟ୍ କରି ଲେଖିଛନ୍ତି ଯେ ଏହିଭଳି ବାଲାନ୍ସ କରି ସାଇକେଲ ଚଳାଇବା ନିଶ୍ଚିତ ପ୍ରଶଂସନୀୟ। ଏହିଭଳି ଅନେକ ପ୍ରତିଭା ଆମ ଦେଶରେ ଅଛନ୍ତି, ମାତ୍ର ସେମାନଙ୍କୁ ଆମେ ବାହାର କରିପାରୁନେ। ଲୁକାୟିତ ରତ୍ନପଥର ଖୋଜିବା ପାଇଁ ଆମକୁ ଏହିଭଳି ଗାଁକୁ ବାହାର କରିବାକୁ ପଡ଼ିବ ବୋଲି ଜଣେ ଟ୍ୱିଟ୍ କରି କହିଛନ୍ତି। ପ୍ରଫୁଲ୍ଲ MBA ଚାଏବାଲା ନାମକ ଟ୍ୱିଟର ଆକାଉଣ୍ଟରୁ ଏହି ଭିଡ଼ିଓ ପ୍ରଥମେ ପୋଷ୍ଟ ହୋଇଥିଲା। ଟ୍ୱିଟରରେ ପୋଷ୍ଟ ହେବା ପରେ ଭିଡ଼ିଓଟିକୁ ପ୍ରାୟ 8 ଲକ୍ଷ ଲୋକ ଦେଖିସାରିଲେଣି ଆଉ ସମସ୍ତଙ୍କ ମନକୁ ଛୁଇଁଛି ଏହି ଭିଡ଼ିଓ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।